ହରେ କୃଷ୍ଣ ବନ୍ଧୁଗଣ, ଆଜି ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଶ୍ଲୋକ 9 ଆଜି ପଠନ କରିବା। ତ ପଠନ କରିବା ପୂର୍ବରୁ ମୁଁ ମୋର ଗୁରୁଙ୍କୁ ପ୍ରଣାମ ଜଣେଇ ଶ୍ଲୋକଟି ନେଇ ଆସିବି। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦରୂପାୟ ତସ୍ମୈ ଶ୍ରୀଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଚାଲନ୍ତୁ ବନ୍ଧୁଗଣ। ଅନ୍ୟ ଚ ବହବ ଶୂରା ମଦ୍ୟର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାः ସର୍ବେ ଯୁଦ୍ଧବିଶାରଦାଃ। ହେ ବନ୍ଧୁଗଣ, ଏହି ଶ୍ଲୋକରେ ଦୁର୍ଯ୍ୟୋଧନ କହିଛନ୍ତି, ଯେତେବେଳେ ମୁଖ୍ୟ ଯୋଦ୍ଧାମାନଙ୍କର ନାମ ନେବା ପରେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ତାଙ୍କ ପକ୍ଷରେ ଆହୁରି ଅସଂଖ୍ୟ ବୀର ଅଛନ୍ତି। ସେ ଗର୍ବର ସହ କହୁଛନ୍ତି ଯେ ଏହି ବୀରମାନେ ମଦର୍ଥେ ତ୍ୟକ୍ତଜୀବିତାଃ, ଅର୍ଥାତ୍ ତାଙ୍କ ପାଇଁ ନିଜର ପ୍ରାଣ ବଳି ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହା ଦୁର୍ଯ୍ୟୋଧନଙ୍କ ଅହଙ୍କାର ଏବଂ ନିଜ ପ୍ରତି ସେମାନଙ୍କର ସମର୍ପଣ ଭାବକୁ ଦର୍ଶାଏ। ସେ ଆହୁରି କହୁଛନ୍ତି ଯେ ଏହି ଯୋଦ୍ଧାମାନେ କେବଳ ସଂଖ୍ୟାରେ ଅଧିକ ନୁହନ୍ତି, ବରଂ ସେମାନେ ନାନା ଶସ୍ତ୍ର ପ୍ରହରଣା, ଅର୍ଥାତ୍ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଏବଂ ସର୍ବେ ଯୁଦ୍ଧବିଶାରଦାଃ, ସମସ୍ତେ ଯୁଦ୍ଧ କଳାରେ ପାରଙ୍ଗମ। ଏହାଦ୍ୱାରା ସେ ନିଜର ସେନାର ସାମଗ୍ରିକ ଶକ୍ତି ଓ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଉଛନ୍ତି। ତ ସେଥିପାଇଁ ଆଜି ଗୀତାରେ ଅଛି, ସଚ୍ଚିଦାନନ୍ଦ ଶ୍ରୀକୃଷ୍ଣ ମୁଖ ଉପକ୍ତ ସମ୍ମୁଖେ ସ୍ଥିତ ଅର୍ଜୁନ ପରମାନନ୍ଦେ ପୂର୍ଣ୍ଣ ବେଦତ୍ରୟୀ ସଂଯୁକ୍ତ ତତ୍ତ୍ୱାର୍ଥ ଜ୍ଞାନୀ। ଅର୍ଥାତ୍ ଗୀତାର ଉତ୍ପତ୍ତି ଓ ବିଷୟବସ୍ତୁକୁ ପୁଣି ସ୍ମରଣ କରାଯାଉଛି। ସ୍ୱୟଂ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ନିଜ ସମ୍ମୁଖରେ ଥିବା ଅର୍ଜୁନଙ୍କୁ ଏହି ଜ୍ଞାନ ପ୍ରଦାନ କରିଛନ୍ତି। ଏହା କୌଣସି ସାଧାରଣ ମନୁଷ୍ୟର ରଚନା ନୁହେଁ। ଏଥିରେ ତିନି ବେଦ ଋକ୍, ଯଜୁଃ, ସାମର ସାରସ୍ୱତ୍ୱ ନିହିତ ଅଛି। ଏହା ତତ୍ତ୍ୱଜ୍ଞାନ ଏବଂ ଅର୍ଥଜ୍ଞାନରେ ପରିପୂର୍ଣ୍ଣ ଏବଂ ପରମାନନ୍ଦ ପ୍ରଦାନକାରୀ। ଆଜିର ଶିକ୍ଷା: ଯେଉଁ ମଣିଷ ସତ୍ରେ ଥାଏ ବା ସତ୍ କହିବାକୁ ଭଲ ପାଏ, ସଂସାରରେ ଅଧିକ ଘୃଣା ସେହି ମଣିଷକୁ ହିଁ ମିଳିଥାଏ। ଯେମିତି ଫୁଟୁଥିବା ପାଣିରେ ନିଜର ଛାଇ ଦେଖାଯାଏ ନାହିଁ, ଠିକ୍ ସେମିତି ଅଶାନ୍ତ ମନରେ ସମାଧାନର ବାଟ ଦେଖାଯାଇ ନଥାଏ। ଏଥିପାଇଁ ଶାନ୍ତ ହୋଇ ଦେଖନ୍ତୁ, ସମାଧାନର ବାଟ ଆପେ ଆପେ ମିଳିଯିବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।